ବିଜୁ ଜନତା ଦଳ ଆପଣ ତ ପ୍ରଚାର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ନୋମିନେସନ ଦିନଠୁ ଆଜି ପର୍ଯ୍ୟନ୍ତ କଭର କରି ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଇଏ ଦେଖୁଛନ୍ତି ଆପଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ପରିବାର ଭିତରେ ଏଥର ଧାମନଗରର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଗୁରୁଜନମାନେ ଏଥର ନିଷ୍ପତ୍ତି ନେଇସାରିଛନ୍ତି। ଦେଖୁଛନ୍ତି ଯେଭଳି ଭାବରେ ଲୋକ ସମର୍ଥନ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଏ ନିଷ୍ପତ୍ତି ନେଇଛନ୍ତି ଏ ବିକାଶ ସାଙ୍ଗରେ ରହିବା ପାଇଁ, ଏ ବିକାଶ ସମ୍ଭବ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାତ ମୁଠାକୁ ଯେତେ ମଜବୁତ କରିବା, ଧାମନଗର ଅନେକ କାର୍ଯ୍ୟକ୍ରମ, ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବେ। ଆଗାମୀ ଦିନରେ ଧାମନଗର କିଭଳି ଭାବରେ ଏ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ଆଶୀର୍ବାଦ ଦେଇଛନ୍ତି ଅବନ୍ତୀ ଦାସଙ୍କୁ, ଆଜି ସାରା ଧାମନଗର ଜନସାଧାରଣ ଏକତ୍ରିତ ହୋଇକି ମନସ୍ଥିର କରିଛନ୍ତି, ଆଶୀର୍ବାଦ ଦେଉଛନ୍ତି ଅବନ୍ତୀ ଦାସଙ୍କୁ। ନିଶ୍ଚିନ୍ତ ଭାବରେ ଏହି ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନରେ। ଏ ସମସ୍ତ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି, ଯେମିତି ଆପଣମାନେ 10 ନମ୍ବର ଜୋନ୍ରେ ଦେଖୁଛନ୍ତି, ଚୁଡ଼ାକୁଟିରେ ଗୋଟିଏ ଜାଗାରେ ରହିଛି, ବୟାଣ୍ଡିରେ ଗୋଟିଏ ଜାଗା ରହିଛି, ଏମିତି ସବୁ ଜୋନ୍ ୱାଇଜ୍ ଯାହାର ଯେଉଁଠି ଆବଶ୍ୟକତା ରହିଛି ଜନସାଧାରଣଙ୍କର ଇଏ ଗୋଟେ ଲୋକମାନଙ୍କର ଉତ୍ସାହ, ଇଏ ଯେଉଁଠି ଯିଏ କହିଛନ୍ତି ବର୍ତ୍ତମାନ କରିବା ପାଇଁ ମିଟିଂ, ସେ ଅନୁସାରେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖାଯାଇଛି। ଇଏ ପ୍ରଭାବ କଥା ନାହିଁ, ବର୍ତ୍ତମାନ ଇଏ ଜନସାଧାରଣ ଧାମନଗରବାସୀ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମକୁ କରିବା ପାଇଁ ଉତ୍କଣ୍ଠାର ସେ ଅନେଇ ବସିଛନ୍ତି, ଉତ୍ସାହ ଦେଖୁଛନ୍ତି ପ୍ରତ୍ୟେକ ଘରେ ଘରେ। କାଲି ସମସ୍ତେ ସାମିଲ ହେବେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ। ଆପଣ ବି ନିଜେ ଦେଖୁଛନ୍ତି ବିଜୁ ଜନତା ଦଳ ଭୋଟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନରେ ତାଙ୍କ ହାତ ମୁଠାକୁ ମଜବୁତ କରିବାରେ ଏକତ୍ରିତ ହୋଇକି ରହିଛନ୍ତି। ଆହୁରି ପ୍ରତ୍ୟେକ ଦିନ ବି ମଧ୍ୟ ଭୋଟ ବି ମଧ୍ୟ ବଢ଼ି ବଢ଼ି ଚାଲିଛି, ଆଶୀର୍ବାଦ ଦେଉଛନ୍ତି ଅବନ୍ତୀ ଦାସଙ୍କୁ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।